13 ମାସର ବାଛୁରୀ ସାଜିଜି କାମ ଦେନୁ ଦିନକୁ ଦିଓଳା 3 ଲିଟର କ୍ଷୀର ଦେଉଛି ଛୁଆ ଜନ୍ମ ଦେଇନି କି ଗର୍ଭବତୀ ହୋଇନି ମାତ୍ର 13 ମାସର ବାଛୁରୀଟିଏ ସକାଳ ଓ ସନ୍ଧ୍ୟାରେ 1.5 ଲିଟର ଲେଖେ 3 ଲିଟର କ୍ଷୀର ଦେଉଛି ସେହି କ୍ଷୀରକୁ ମନ୍ଦିରରେ ଭୋଗ ଲାଗି କରାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ଖାଉଛନ୍ତି ବିଗତ 2 ମାସ ହେଲା ଏପରି କ୍ଷୀର ଦେଉଛି ଯାହାକୁ ନେଇ ଲୋକେ ଉକ୍ତ ବାଛୁରୀକୁ ମଧ୍ୟ କାମ ଦେନୁ ବୋଲି କହୁଛନ୍ତି ବିଭିନ୍ନ ପଶୁ ଡାକ୍ତର ଉକ୍ତ ବାଛୁରୀକି ପରୀକ୍ଷା ନିରୀକ୍ଷା କରିଥିଲେ ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳିପାରିନି ସେପଟେ କାମଧେନୁ ବୋଲି କହି ଗାଁ ସମେତ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହେଉଛି ବାଛୁରୀକି ଦର୍ଶନ କରି ପ୍ରଣାମ କରିବା ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଜେନାସାହି ଅଧୀନ ହରକଣା ସାହିରେ ଏହି ଗାଁର ସୁଦର୍ଶନ ଦାସ ପେଶାର ଜଣେ ଗୋପାଳକ ତାଙ୍କ ଗୁହାଳରେ ଏକାସଙ୍ଗେ 3 ଦୁଧିଆଳି ଗାଈ ଅଛନ୍ତି 2 ମାସ ତଳେ ଦିନେ ସକାଳେ ଦୁଧିଆଳି ଗାଈଙ୍କର କ୍ଷୀର ଦୁହିଁବା ସମୟରେ ଉକ୍ତ ବାଛୁରୀର ଚିରରୁ କ୍ଷୀର ଆପେ ଆପେ ବାହାରୁଥିବା ଦେଖିବାକୁ ପାଇଥିଲେ କୌତୁହଳ ପୂର୍ବକ ଉକ୍ତ ବାଛୁରୀର କ୍ଷୀର ଦୁହିଁଥିଲେ ହେଲେ ଅନ୍ୟ ଦୁଧିଆଳି ଗାଈ ପରି ବାଛୁରୀଠାରୁ ପ୍ରାୟ 2 ଲିଟର କ୍ଷୀର ବାହାରୁଥିଲା ପରେ ସନ୍ଧ୍ୟାରେ ମଧ୍ୟ ଦୁହିଁଥିଲେ ସୁଦର୍ଶନ କ୍ଷୀର ସକାଳ ପରି କ୍ଷୀର ମଧ୍ୟ ବାହାରୁଥିଲା ସବୁଠାରୁ ଦୈନିକ 2 ବେଳା କ୍ଷୀର ଦୁହାଁ ହେଉଛି ବୋଲି କହିଛନ୍ତି ପରିବାର ଲୋକେ ଶାନ୍ତିଲତା ଘର ଫତେପୁର ସେଟା 13 ମାସରେ ବାଛୁରୀ 2 ମାସ ହେଲା କ୍ଷୀର ଦେଉଛି ଆଉ କ୍ଷୀର ତ ଆପେ ଝଡ଼ିଲା 15 ଆଉ କ'ଣ ଦୁଇଲେ ଆଉ କ୍ଷୀର ବାହାରୁଛି 1.5 କିଲୋ ଲେଖା ଦୁଇଛନ୍ତି ବକ୍ତାର ଖାଇ ହେଉଛି ମନ୍ଦିରକୁ ଯାଉଛି ଭୋଗ କରୁଛନ୍ତି ଛେନା କରିକି ଠାକୁର ଦୟାରୁ ତାର କ୍ଷୀର ଦେଉଛି କ'ଣ ପାଇଁ ଆଉ ହଁ ବହୁତ ଲୋକ ଆସୁଛନ୍ତି ଦେଖିବାକୁ 13 ମାସ ବୟସରେ ବିନା ପ୍ରେଗନେଣ୍ଟରେ ଗୋଟିଏ ମାଇ ବାଛୁରୀ 3 ଲିଟର ପ୍ରତ୍ୟେକ ଦିନ କ୍ଷୀର ଦେବା ନିଶ୍ଚିତ ଭାବେ ତିହିଡ଼ି ଏବଂ ଆଖପାଖ ଅଞ୍ଚଳ ପାଇଁ ଏକ ନୂଆ କଥା ଅଟେ ଏହା ଘଟିଛି ତିହିଡ଼ି ବ୍ଲକ ଫତେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫତେପୁର ଗ୍ରାମର ଶ୍ରୀ ସୁଦର୍ଶନ ଦାସଙ୍କ କ୍ଷେତ୍ରରେ ତାଙ୍କର ବାଛୁରୀଟି ଆମ ଡିପାର୍ଟମେଣ୍ଟ ବା ବିଭାଗୀୟ କୃତ୍ରିମ ପ୍ରଜନନ ମାଧ୍ୟମରେ ଏକ ଶଙ୍କର ଜାତୀୟ ବାଛୁରୀ ଏବଂ ଏହାର ବୟସ ବର୍ତ୍ତମାନ 13 ମାସ ଏବଂ ଏହା ପ୍ରତ୍ୟେକ ଦିନ 2 ଉଳି 1.5 ଲିଟର କରି 3 ଲିଟର କ୍ଷୀର ପ୍ରଦାନ କରୁଛି ଏହାର ବୟସ ଯେତେବେଳେ 1 ବର୍ଷ ହେଲା ତା'ର ଅର୍ଡ଼ର ଡେଭଲପମେଣ୍ଟ ହେଲା ପନା ବଢ଼ିଗଲା ଏବଂ ମାଲିକ ଏହା ଦେଖି ତାକୁ ଦୁଇଁବା ଆରମ୍ଭ କଲେ ଦୁଇଁବା ପରେ ଦେଖାଗଲା ଯେ ତା'ର ଚିରରୁ କ୍ଷୀର ବାହାରୁଛି ସେ ତତ୍କ୍ଷଣାତ୍ ଆସି ମୋତେ ଯୋଗାଯୋଗ କଲେ ଏବଂ ତାକୁ ଆଡ଼ଭାଇସ୍ କଲି ଯେହେତୁ ଏହାର ବୟସ ବହୁତ କମ୍ ତେଣୁ ତାକୁ ଉପଯୁକ୍ତ ଲାଳନ ପାଳନ କରନ୍ତୁ ଖାଦ୍ୟ ପାନୀୟ ବଢ଼ାନ୍ତୁ ଦାନା ଖାଇବାକୁ ଦିଅନ୍ତୁ ଭିଟାମିନ୍ସ ମିନେରାଲ୍ସ ଦିଅନ୍ତୁ ମୋ କଥା ମାନି ସେ ଯେତେବେଳେ ସମସ୍ତ ଜିନିଷ ଦେଲେ ଖାଇବାକୁ ସେ ତା'ର କ୍ଷୀର ଉତ୍ପାଦନ ବଢ଼େଇଦେଲା ଏବଂ ଏବେ ଦୈନିକ 3 ଲିଟର କ୍ଷୀର ପ୍ରଦାନ କରୁଛି ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ ଡୁମାଣି ଟିଭି।